କରୋନାରୁ ବଞ୍ଚାଇବ ଆୟୁଷ 64। ଆୟୁଷ ମନ୍ତ୍ରାଳୟର ଘୋଷଣା, କମ୍ ଲକ୍ଷଣ ବା ବିନା ଲକ୍ଷଣ ସଂକ୍ରମଣରେ ଫଳପ୍ରଦ। କରୋନା ସଂକ୍ରମଣକୁ କମ୍ କରିବାରେ ଆୟୁଷ 64 ଫଳପ୍ରଦ ହେବ ବୋଲି କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ତରଫରୁ ପ୍ରକାଶ ପାଇଛି। ଲକ୍ଷଣ ଜଣାପଡ଼ୁନଥିଲେ ବା ସଂକ୍ରମଣ କମ୍ ଥିଲେ ଆୟୁଷ 64 ଖାଇଲେ ଏହା ସଂକ୍ରମଣକୁ କମ୍ କରିବ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଆୟୁଷ 64 ଏହା ପୂର୍ବରୁ ମ୍ୟାଲେରିଆ ରୋଗ ପାଇଁ ମଧ୍ୟ ବ୍ୟବହାର ହେଉଥିଲା, ଯାହାକି ରୋଗୀଙ୍କୁ ସୁସ୍ଥ କରିବାରେ ସଫଳ ହୋଇଛି। ଆୟୁଷ 64 ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚ ଇନ୍ ଆୟୁର୍ବେଦିକ ସାଇନ୍ସ ଦ୍ୱାରା ପ୍ରସ୍ତୁତ ଏକ ପଲି ହର୍ବାଲ ମିଶ୍ରଣ। ଏହା ଅନେକ ପ୍ରକାର ଉଦ୍ଭିଦର ଚେରମୂଳିରୁ ପ୍ରସ୍ତୁତ ଏକ ମିଶ୍ରଣ। ଆୟୁଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷଙ୍କ କହିବା ଅନୁସାରେ 1980ରେ ମ୍ୟାଲେରିଆର ଉପଚାର ପାଇଁ ଏହି ଔଷଧ ପ୍ରସ୍ତୁତ କରାଯାଇଥିଲା। ଏବେ ଏଥିରେ କିଛି ପରିବର୍ତ୍ତନ କରାଯାଇ କରୋନା ପାଇଁ ବ୍ୟବହାର କରାଯାଉଛି। ଆୟୁଷ 64କୁ ଜାତୀୟ ଔଷଧ ପରିଚାଳନା ମାନଦଣ୍ଡ ଆଧାରରେ ଅନୁମୋଦନ କରାଯାଇଛି। ଏହା ଉପରେ ବ୍ୟାପକ ଗବେଷଣା ଓ ବୈଜ୍ଞାନିକ ଅନୁସନ୍ଧାନ କରାଯାଇଛି ବୋଲି ଆୟୁଷ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।